हेलो साଙ୍ଗମାନେ ଦେଖନ୍ତୁ ଆମର ଡ୍ୟୁଟି ଖତମ ହେଲା ରାତି ହେଲାଣି ଆସି 9ଟା ହେଲାଣି ବର୍ତ୍ତମାନ ଏବେ ଘରକୁ ଯିବୁ ନିଛାଟେ ଏରିଆ କେଉଁଠି କାଁ ବା ଗାଡ଼ି ଚାଲିଛି ମାନେ ଭୂତ ବାହାରନ୍ତି ଭାରି ଏକୁଟିଆ ଚଲେଇବା ଗାଡ଼ି ଚଲେଇବା ଭାରି ଅସୁବିଧା ହେଉଛି ପୁଣି ଏକୁଟିଆ କେଉଁଠି କାଁ ବା ଗୋଟେ ନା ଗାଡ଼ି ଯେଉଁ ଯାଉଛି ଭାରି ଡର ଟିକେ ଗାଡ଼ି ଟିକେ ସାହସ ପାଉଛି ଟିକେ ଭଲ ଲାଗୁଛି ଚଲେଇବା ପାଇଁ ନହେଲେ ଏକୁଟିଆ ପ୍ରାଣ ଟିକେ ନାଗୁଛି ଯାଇଥିଲୁ ଭୂତ ବାହାରିଥିଲା ମାନେ ଗୋଡ଼େଇଲା ଆମକୁ ଗାଡ଼ି ହୋଇ ପଡ଼ି ମୋ ଗାଡ଼ିଟା ଭାଙ୍ଗି ଯାଇଛି ବର୍ତ୍ତମାନ ଆଗ ପାଉଚଟା ପୁରା ଭାଙ୍ଗି ଚୁନା ହେଇଯାଇଛି ସେଇଥିପାଇଁ ତ ମାନେ ଆଜି ଲେଟ୍ ହେଲା ଆଜି ରାତି 9ଟା ଉପରେ ହେଲାଣି 9ଟା 20 ହେଇଗଲାଣି ଯାଉଛି ବର୍ତ୍ତମାନ ମୁଁ ଅଧା ବାଟେ ମାନେ ପହଞ୍ଚିଗଲି ବର୍ତ୍ତମାନ ଗୋଟେ ଗାଡ଼ି ଆଉଛି ସେପଟୁ ଗଲା ଟିକେ ମାନେ ସାହସ ପାଉଛି ସେ ଅଧା ବାଟ ପାସ୍ କରିସାରିଲେ ଅଧା ବାଟ ଭଗବାନଙ୍କ ଦୟାରେ ଅଧାଟା ପାସ୍ କଲା ପରେ ଟିକେ ମାନେ ମନ ଟିକେ ରାହା ପାଇବ ଅସୁବିଧା ହେଲେ ଗୋଟା ଗାଡ଼ି ଫାଡ଼ି କିଛି ବି ନାହିଁ ପୁରା ଏକାଟିଆ ଗାଡ଼ି ଡ୍ରାଇଭିଂ କରିକି ଗଲା ମାନେ କୋଉ ଅସୁବିଧା ରହୁଛି ମାନେ ଛାତି ବି ଅବାଗିଆ ଧକ ହେଉଛି ଆଗକୁ ଗୋଟେ ଗାଡ଼ି ଆଉଛି ଟିକେ ସାହସ ପାଉଛି ଟିକେ ଚଲେଇବା ପାଇଁ ଟିକେ ମାନେ ମନ ଗୋଟେ ଭୟ ନାଗୁଛି ମାନେ କେଉଁଠି କେଉଁଠି କି ସେପଟେ କିଏ ଜଗିଲା କି ପଛ କିଏ ମାନେ ଭୟ ନାଗୁଛି ପଛ କିଏ ମାନେ କେହି ଗୋଡ଼ଉଛି କି କ'ଣ କରୁଛି ମାନେ ଏମିତି ଭୟ ନାଗୁଛି ମାନେ ଏକାଟିଆ ରାତି 9ଟା ଉପରେ ହେଲାଣି କେଉଁଠି କାଁ ବା ଗୋଟେ ଗାଡ଼ି ଚାଲିଛି ତାପରେ ଆଜି ରଜଟାରେ କେହି ଗୋଟେ ଗାଡ଼ି ବା କିଛି ବି ନାହିଁ ଟିକେ ମାନେ ମନ ମାନେ ଏମିତି ଭୟ ନାଗୁଛି ମାନେ ଟିକେ ପଛପଟେ କିଏ ଗୋଡ଼ଉଛି କି କ'ଣ କରୁଛି ମାନେ ମନ ଛାତି ଧକ ଧକ ମୁଣ୍ଡ ବଥା ହେଇଗଲାଣି ଆଉ ମାନେ ଫାଇନାଲି ଆମ ଘର ପାଖାପାଖି ପହଞ୍ଚିଗଲି ଆଉ ଅଛି 1-2 କିଲୋମିଟର ଘର ବାଟ ଅଛି ମାନେ ଆଉ ଅଧଘଣ୍ଟା ଆଉ 5-6 ମିନିଟ୍ରେ ଘର ପାଖାପାଖି ପହଞ୍ଚିଯିବି ବର୍ତ୍ତମାନ ଦେଖନ୍ତୁ ସେପଟେ ଗାଡ଼ି ଯାଉଛି ମାନେ ଟିକେ ଭଲ ଲାଗୁଛି ରାହା ଟିକେ ଲାଗୁଛି ଆଉ ଫାଇନାଲ ପାଖାପାଖି ମାନେ ଘର ପାଖାପାଖି ପହଞ୍ଚିଗଲି ଆଉ ମିନିମମ୍ ଅତି କମେ ଆଉ 2-3 କିଲୋମିଟର ଅଛି ପାଖାପାଖି ପହଞ୍ଚିଗଲି ଆଉ ଲାଗିବ ଆଉ 10-15 ମିନିଟ୍ ଲାଗିବ ବାଟରେ ଘରକୁ ପହଞ୍ଚିବା ପାଇଁ ସେଇଟା 10 ମିନିଟ୍ କେମିତି ଘରେ ପହଞ୍ଚିବା ମାନେ ଆଉ 10ଟା ମାନେ ଏମିତି ଲାଗୁଛି ପଛପଟୁ କିଏ ଗୋଡ଼ଉଛି କି କ'ଣ ମାନେ ସେପଟେ କିଏ ଠିଆ ହେଇଛି କ'ଣ କରୁଛି ମାନେ ଏମିତି ଭୟ ଲାଗୁଛି ମାନେ ଭୟ ଲାଗୁଛି ନିଚାଟେ ଏରିଆ ତା ଥରେ ପଡ଼ିକି ଗାଡ଼ି ଫାଡ଼ି କ'ଣ ହେଇଯାଇଥିଲା ଟିକେ ମାନେ ମନ ଟିକେ ଭୟ ରହୁଛି ମାନେ ଏମିତି ଇଏ ନାହିଁ ତାପରେ ଠିଆ ଲାଗୁନା କ'ଣ କରୁଛି ମାନେ ପହଞ୍ଚା ହେଇଗଲେ ଆଉ ଲାଗିବ 2-3 ମିନିଟ୍ ଲାଗିଯିବ ପାଖରେ ପହଞ୍ଚିବା ଅଛି ଦେଖନ୍ତୁ ଆଗରେ ଗୋଟେ ଗାଡ଼ି ଲୋକ ଠିଆ ହେଇଛି ଟିକେ ଭଲ ଲାଗୁଛି ଏପଟେ ମାନେ ଭୟ ଲାଗୁଛି ମାନେ ରାତି 9ଟାରେ ଯାଇ ସେ ଲୋକ ଠିଆ ହେଇଛନ୍ତି ମାନେ ଟିକେ ସାହସ ପାଉଛି ଚଲେଇବା ପାଇଁ ଗାଡ଼ି ଫାଇନାଲି ଆମ ବାଙ୍କ ମୁଣ୍ଡ ଧରିଗଲି ଆମ ରାସ୍ତାର ବାଙ୍କ ମୁଣ୍ଡ ଚାଲିଲି ଆଉ ଜଷ୍ଟ ଆଗକୁ ଗଲେ ଆମ ପୋଲଟା ପଡ଼ିପାରେ ସେଇଠି ଟିକେ ଆମକୁ ଟିକେ ରାହା ମାନେ ଆମ ରାତି 10ଟା-11ଟା ପର୍ଯ୍ୟନ୍ତ ଆମ ଲୋକ ବସନ୍ତି ସେଠି ଗଲା ପରେ ଟିକେ ରାହା ମିଳିବ ଫାଇନାଲ ଗୋଟେ ଦେଖନ୍ତୁ ସେପଟେ ଗୋଟେ ଗାଡ଼ି ଯାଉଛନ୍ତି ରାହା ମାନେ ଭଲ ଲାଗୁଛି ଇଏ କରିବା ପାଇଁ ଚଲେଇବା ପାଇଁ ଏକୁଟିଆ ନହେଲେ ଡ୍ରାଇଭିଂ କରିକି ହେଉଛି ନା ଏପଟେ ଆଇଲି 5-6